ଚାଲିବ କି କରୋନା? ଚୀନ ପରେ ଭାରତରେ କରୋନା ସଂକ୍ରମଣର ସମ୍ଭାବନା, ଆସିପାରେ କରୋନାର ଚତୁର୍ଥ ଲହର, ଆଇଆଇଟି ଗବେଷକଙ୍କ ପୂର୍ବାନୁମାନ। ଜୁନ ମାସରେ ଆସିପାରେ ଆଉ ଏକ ଲହର। କରୋନା ମହାମାରୀ କବଳରୁ ପ୍ରାୟତଃ ମୁକ୍ତି ମିଳିଛି ବୋଲି କିଛିଟା ଆଶା ସଞ୍ଚାର ହେଉଥିବା ବେଳେ ପୁଣି କରୋନାକୁ ନେଇ ଆରମ୍ଭ ହୋଇଛି ଆଶଙ୍କା। ନିକଟରେ କାନପୁର ଆଇଆଇଟିର ଗବେଷକମାନେ ଜୁନ୍ ସୁଦ୍ଧା ଭାରତକୁ କରୋନାର ଚତୁର୍ଥ ଲହର ଫେରିବାର ସୂଚନା ଦେଇଛନ୍ତି। ସେମାନଙ୍କ ଗବେଷଣା ଅନୁସାରେ ଯଦିଓ କରୋନାର ପ୍ରଭାବ କମିବାରେ ଲାଗିଛି ଓ ସଂକ୍ରମଣ କମିଛି, ତଥାପି କରୋନାର ଓମିକ୍ରନ୍ ଭାରିଆଣ୍ଟର ସବ୍ ଭାରିଆଣ୍ଟ BA.2ର ବିପଦ ଏବେ ବି ରହିଛି। ଗବେଷକମାନଙ୍କ କହିବା ଅନୁସାରେ ଏହି BA.2 ଭାରିଆଣ୍ଟ ହିଁ ଜିରୋ କୋଭିଡ୍ ପଲିସି ପାଳନ କରିଥିବା ଚୀନକୁ ପୁଣି ଥରେ ଗ୍ରାସ କରିଛି, ଯାହାର ପ୍ରଭାବରେ ଚୀନରେ ପୁଣି ଥରେ ଲକ୍ଡାଉନର ପରିସ୍ଥିତି ଉପୁଜିଛି। ଗତ କିଛି ଦିନ ଧରି ଚାଇନାରେ ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଇଛି। ୱୁହାନରେ ମହାମାରୀ ଆରମ୍ଭ ହେବା ପରର 2 ବର୍ଷ ବିତିବା ପରେ ପୁଣି ସର୍ବାଧିକ ସଂକ୍ରମଣ ସଂଖ୍ୟା ଦେଖା ଦେଇଛି ବୋଲି ସୂଚନା ମିଳିଛି। ତେବେ ଯଦି ଭାରତରେ ଚତୁର୍ଥ ଲହର ଆସେ, ତେବେ ଏହାର ପ୍ରଭାବରେ ଜୁନ୍‌ରୁ ପ୍ରାୟ 4 ମାସ ପର୍ଯ୍ୟନ୍ତ ସଂକ୍ରମଣର ଆଶଙ୍କା ଜାରି ରହିପାରେ ବୋଲି ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି। ତେବେ ତୃତୀୟ ଲହର ପୂର୍ବରୁ ଭାରତରେ ଭ୍ୟାକ୍ସିନ୍ ନେବାକୁ ନେଇ ବିଶେଷ ଭାବରେ ଜୋର୍ ଦିଆଯାଇଥିବା ବେଳେ 60ରୁ ଉର୍ଦ୍ଧ୍ୱ ବୟସର ଲୋକମାନଙ୍କୁ ବର୍ତ୍ତମାନ ବୁଷ୍ଟର ଡୋଜ୍ ଦେବା ନେଇ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତେବେ କରୋନା ସଂକ୍ରମଣ କମ୍ କରିବା ଦିଗରେ ହର୍ଡ ଇମ୍ୟୁନିଟି ସୃଷ୍ଟି ହେବା ନିତାନ୍ତ ଆବଶ୍ୟକ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମତ ଦେଇଛନ୍ତି, ଯାହାକି ଦେଶରେ ଅଧିକରୁ ଅଧିକ ଲୋକମାନଙ୍କ ମଧ୍ୟରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଯଦି ଚତୁର୍ଥ ଲହର ଆସେ, ତେବେ ଏହାର ବ୍ୟାପକତାକୁ ସାମ୍ନା କରାଯାଇପାରିବା ସମ୍ଭବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।